ଆଜି ମୁଁ ତୁମକୁ କୌଣସି ସହର ନୁହେଁ, କୌଣସି ମଲ୍ ନୁହେଁ, ଆଜି ମୁଁ ତୁମକୁ ନେଇଯିବି ଆମ ଗାଁର ହାଟ ପଡ଼ିଆକୁ। ଆସନ୍ତୁ ବୁଲିଯିବା ଆମ ଗାଁ ହାଟ ପଡ଼ିଆ। ଆମ ଗାଁର ହାଟ ପଡ଼ିଆ କେବଳ ଗୋଟେ ଜାଗା ନୁହେଁ, ସେ ହେଉଛି ଆମ ଗାଁର ହୃଦୟ। ସକାଳୁ ସୂର୍ଯ୍ୟ ଉଠିବା ପୂର୍ବରୁ ହାଟ ପଡ଼ିଆରେ ପ୍ରଥମେ ପଡ଼େ ଗାଁ ଗୋଠର ଗାଈଙ୍କ ପାଦଚିହ୍ନ। ଶିଶିର ଲାଗିଥିବା ମାଟି ଉପରେ ଧୀରେ ଧୀରେ ଜୀବନ ଜାଗି ଉଠେ। ହାଟ ଦିନ ଆସିଲେ ଆମ ଗାଁ ଅଲଗା ହୋଇଯାଏ। ଦୂରୁ ଦୂରୁ ଲୋକ ଆସନ୍ତି, କେହି ଶାଗ, କେହି ବେଗୁନ, କେହି ମାଛ, କେହି ହାତ ତିଆରି ଝାଡ଼ୁ, ନାନା ଭଳିକି ଭଳି ଜିନିଷ ସବୁ ବିକ୍ରି କରିବା ପାଇଁ ନେଇ ଆସିଥାନ୍ତି। ମାଆମାନେ ମୁଣ୍ଡରେ ଟୋକରି ନେଇ ହାଟ ପଡ଼ିଆକୁ ପହଞ୍ଚନ୍ତି। ତାଙ୍କ ହସରେ ଲୁଚିଥାଏ ସାରା ସପ୍ତାହର ସଂଘର୍ଷ। ବାପାମାନେ ହାତରେ ଗାମୁଛା, ମୁହଁରେ ଚିନ୍ତା, ତଥାପି ଦାମଦର କଥା କହି ନିଜ ମାଟିର ମୂଲ୍ୟ ବୁଝାନ୍ତି। ଆମ ପିଲାବେଳେ ହାଟ ପଡ଼ିଆ ମାନେ ମାଟିର ଖେଳଣା, ଗୁବୁଡ଼ି, ଚୁଡ଼ି ଓ 2 ଟଙ୍କାର ଚାଟ୍। ମା ହାତ ଧରି ନେଇଯାଉଥିଲେ, କିନ୍ତୁ ଆଖି ରହୁଥିଲା ସବୁବେଳେ ମିଠା ଦୋକାନ ପାଖରେ। ହାଟ ପଡ଼ିଆରେ କେବଳ ବେପାର ହୁଏନି, ସେଠି ଖବର ଚାଲେ, ସମ୍ପର୍କ ବଢ଼େ, ଝଗଡ଼ା ହୁଏ, ପୁଣି ମିଳନ ବି ହୋଇଯାଏ। ଦୁର୍ଗା ପୂଜା, ଦଣ୍ଡନାଚ କିମ୍ବା ଯାତ୍ରା ଆସିଗଲେ ହାଟ ପଡ଼ିଆ ହୋଇଯାଏ ରଙ୍ଗ ଓ ଆଲୋକର ମଞ୍ଚ। ସେଇ ମାଟିରେ ଆମେ ନାଚିଛୁ, ହସିଛୁ ଆଉ କେତେ ସ୍ମୃତି ରଖିଛୁ। ଆଜି ସହରକୁ ଯାଇ ବହୁତ କିଛି ଦେଖିଲୁ, କିନ୍ତୁ ଆମ ଗାଁର ହାଟ ପଡ଼ିଆର ଗନ୍ଧ କେଉଁଠି ମିଳିଲା ନାହିଁ। ସେ ମାଟିରେ ମୋ ପାଦ ଚିହ୍ନ ଅଛି, ମୋ ଶିଶୁକାଳ ଅଛି ଆଉ ମୋ ପରିଚୟ ଅଛି। ଆମ ଗାଁ ହାଟ ପଡ଼ିଆ ସାଧାରଣ ଲାଗିପାରେ, କିନ୍ତୁ ଆମ ପାଇଁ ସେ ହେଉଛି ଆମ ଜୀବନ।